ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା ପଲ୍ୟୁସନ୍ ଏବଂ ଗ୍ରୀନ୍ ସାର୍ଟିଫିକେଟ୍ ବିଷୟରେ। ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ଆପଣଙ୍କର ମୂଲ୍ୟବାନ ମତାମତ ଦେବା। ଏବେ ସମସ୍ତେ ଏକ ପ୍ରକାର ଛାନିଆ ହେଇ ରହିଲେଣି ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ନ କଲେ ପେଟ୍ରୋଲ ମିଳିବନି। ତାହେଲେ ଆସନ୍ତୁ, ଆମେ ଶୁଣିବା, ଏଇ ଯେଉଁ ପଲ୍ୟୁସନ୍ ଯେଉଁମାନେ କରୁଛନ୍ତି, ସେଇ ଭାଇମାନଙ୍କଠୁ ଶୁଣିବା। ତା ଭାଇ, ପଲ୍ୟୁସନ୍ ତ ଆମେ କରୁଛୁ, ହେଲେ ଗ୍ରୀନ୍ ସାର୍ଟିଫିକେଟ୍ ଦବ କି? ଆପଣ ଦେବେ ତ? ଆଜ୍ଞା। କେବେ କଣ ମିଳିବ? କେବେ ଏମିତି କିଛି ଆମକୁ ଆସିନି। ଆମେ ହେଲେ ଆସିଲା ପରେ ଆଉ ତ ଲାଇନ ଲଗେଇବାକୁ ପଡିବ। କ'ଣ କହିଲେ, କ'ଣ କହିଲେ? ଗ୍ରୀନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆସିବ କେବେ? ଗ୍ରୀନ୍ ଷ୍ଟିକର ଆମ ପାଖକୁ କିଛି ଆସିନି। ଆମ ପାଖକୁ କିଛି ଗ୍ରୀନ୍ ଷ୍ଟିକର ଆସିନି ଆଜ୍ଞା। ତାହେଲେ ଆପଣମାନେ କୁହନ୍ତୁ, ଏଠି ଭୁଲ କାହାର? ଭୁଲ ସରକାରର ନା ଭୁଲ ଜନସାଧାରଣଙ୍କ? ମୋର ଏଇ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ, କ'ଣ ଆପଣ ଏଇ ନିରୀହ ଜନସାଧାରଣ ଠାରୁ ଏଇ ପଲ୍ୟୁସନରେ ଫାଇନ୍ ଆଦାୟ କରି ଆପଣ ଓଡ଼ିଶାକୁ ପଲ୍ୟୁସନ୍ ଫ୍ରି କରିପାରିବେ? ପ୍ରଥମେ ଆପଣ ଦେଖନ୍ତୁ, ଆପଣ ପଇସା ପାଇବା ଆଶାରେ ଅମ୍ବାନୀ, ଆଦାନୀକୁ କେତେ ଜଙ୍ଗଲ ବିକିଛନ୍ତି ଆଉ କେତେ ଜଙ୍ଗଲ ନଷ୍ଟ ହେଇଛି, ସେଇଟା ଆପଣଙ୍କୁ ଦେଖାଯାଉନି। କେତେ କଳକାରଖାନା ଆଜି ବସିଛି, ଯେଉଁଥିରେ କି ପଲ୍ୟୁସନ୍ ହିଁ ପଲ୍ୟୁସନ୍। ତ ପ୍ରଥମେ ସେଇଟାକୁ ବନ୍ଦ କରନ୍ତୁ ନା। କେହି ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ, ଏ କଥା ଯିଏ ପଲ୍ୟୁସନ୍ କରୁଛନ୍ତି ସିଏ ବି ଜାଣିଛନ୍ତି ଆଉ ଆମେ ବି ଜାଣିଛୁ। ଗାଡ଼ି ନ ଯାଇ ବି ପଲ୍ୟୁସନ୍ ହେଉଛି। କିଭଳି ଭାବରେ ଆପଣ କିଭଳି ଭାବରେ ସଫ୍ଟୱେର୍ ଡେଭଲପ୍ କରିଛନ୍ତି, ଯେମିତିକି ଗାଡ଼ିର ଫଟୋରେ ଆପଣ ପଲ୍ୟୁସନ୍ ଫ୍ରି କରିଦେଉଛନ୍ତି? ତାହେଲେ ଏଥିରେ ଭୁଲ କାହାର? ଆଉ ସେକେଣ୍ଡ ଜିନିଷ ହେଲା, ଆପଣ କ'ଣ ପାଇଁ 15 ବର୍ଷର ଗାଡ଼ିକୁ ରେନୁଆଲ୍ କରୁଛନ୍ତି ପଇସା ପାଇବା ଆଶାରେ? ତାହେଲେ ଯଦି 15 ବର୍ଷର ଗାଡ଼ିକୁ ଆପଣ ରେନୁଆଲ୍ କରୁଛନ୍ତି, ତାହେଲେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲାକୁ 60 ବର୍ଷରେ ରିଟାୟାରମେଣ୍ଟ କାହିଁ କରୁଛନ୍ତି? ତାଙ୍କ ଚାକିରିଟାକୁ ରେନୁଆଲ୍ କରି ଚାଲନ୍ତୁ, ସେ କାମ କରି ଚାଲିବେ। ଆପଣ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ଗୋଟେ ଲୋକର ବୟସ ବଢ଼େ ବା ଗାଡ଼ିର ବୟସ ବଢ଼େ, ତାର ଏଫିସିଏନ୍ସି ଆସ୍ତେ ଆସ୍ତେ କମି କମିଯାଏ। ସେଥିପାଇଁ ତ ଆପଣମାନେ 60 ବର୍ଷରେ ଜଣେ ଏମ୍ପ୍ଲୟିକୁ ରିଟାୟାର୍ଡ କରୁଛନ୍ତି। ସେଇଭଳି ଭାବରେ ଆପଣ 15 ବର୍ଷ ଗାଡ଼ିକୁ ରେନୁଆଲ୍ ନ କରି ତାକୁ ରିଜେକ୍ଟ କରନ୍ତୁ ନା, ପଲ୍ୟୁସନ୍ ବି କମିଯିବ। ଯଦି ସତରେ ଆପଣ ଓଡ଼ିଶାକୁ ପଲ୍ୟୁସନ୍ ଫ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗରିବ ଜନସାଧାରଣଙ୍କୁ କିଛି ମନିଟାରୀ ହେଲ୍ପ କରନ୍ତୁ, ଯେମିତିକି ସେ ଇଲେକ୍ଟ୍ରିକ୍ ବାଇକ୍ ଖଣ୍ଡେ କିଣିପାରିବ। ଆପଣ ବହୁତ ଉପାୟରେ ବହୁତ ପଇସା ବାଣ୍ଟୁଛନ୍ତି। ସୁଭଦ୍ରା ଯୋଜନାରେ 5000 ଟଙ୍କା ଲେଖାଏଁ ଦେଉଛନ୍ତି। ଲାଭ କ'ଣ ମିଳୁଛି ଆଜ୍ଞା? କିଛି ଲାଭ ମିଳୁନି। ତେଣୁ ଯାହା ବି ଅର୍ଥ ଆଦାୟ ଆପଣ କରୁଛନ୍ତି, ସେ ଅର୍ଥକୁ ସଠିକ୍ ଭାବରେ ଲଗାନ୍ତୁ। ଦେଖିବେ, ଜନସାଧାରଣ ଆପଣଙ୍କୁ ଆଉ ଥରେ ବି ଆଉ 5 ବର୍ଷ ଦେଖିବା ପାଇଁ ସୁଯୋଗ ଦେବେ।